ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ତ ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମାମା ସକାଳୁ ବଢ଼ିଆ ଭାବରେ ପୂଜା କରିସାରିଛି। ଆଉ ଚାଲନ୍ତୁ ଦେଖିବା ମାମା ବର୍ତ୍ତମାନ କରୁଛି କ'ଣ। ଏଠି ମୁଁ ଖୋଜି ଖୋଜି ପାଇଗଲି ମୁଁ ମାମାକୁ। ତ ଚାଲନ୍ତୁ ପଚାରିବା ମାମା ଆମର କରୁଛନ୍ତି କ'ଣ। କ'ଣ କରୁଛୁ? ରାଇତା ପାଇଁ ପରିବା କାଟୁଛି। କୋଉ କୋଉ ପରିବା କାଟୁଛୁ? ଝୁଡୁଙ୍ଗ, ଆଳୁ, ସାରୁ, ବିଲାତି, ବାଇଗଣ। ଆଚ୍ଛା, ରାଇତା ତୁ ଆଜି ରାଇତା କେମିତି କରୁଛୁ, ସେଇଟା ଆଜି ଆମ ଗାଏସ୍ ମାନଙ୍କୁ ଦେଖିବା। ତୁ କୋଉ ଭଳିଆ, କୋଉ ମାନେ ତୋ ଷ୍ଟାଇଲରେ ତୁ କେମିତି ବନଉଛୁ ଦେଖେଇବା, ଆଉ ସେଇଟା କେମିତି ବି ଲାଗୁଛି ଜଣେଇବା। ହଉ, ଠିକ୍ ଅଛି। ହଉ, ଆପଣ ତ ଶୁଣିଲେ। ବର୍ତ୍ତମାନ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଦେନ୍ ମୁଁ ଗାଧେଇକି ପଳେଇ ଆସିଲି, ମୁଁ ପୁରା ଫ୍ରେଶ୍। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଏଇଠି ଆମର ଡାଲି ବଘରା ହେଉଛି, ବଢ଼ିଆ ତ ଦେଖାଯାଉଛି। ଘାଣ୍ଟ ପାଇଁ ଏଠି ଆଇଟମ୍ ପୁରା ରେଡ଼ି। ଇଏ ଛୁଇଁ କଟା ହେଇଛି, ଏଠି ଆଳୁ ଆଉ ସାରୁ, ଆଉ ଏଇଟା ପିଠା ହେବ, ଗୋଟେ କଖାରୁ ଫୁଲ ପିଠା ହେବ। ଆଉ ଇଏ ତ ରେଡ଼ି ଅଛି ଘାଣ୍ଟ ପାଇଁ। ଘାଣ୍ଟ ହେଲେ ଆପଣ ଦେଖିବେ ମାମା କେମିତି ବନଉଛି ଆଉ କେମିତି ଲାଗୁଛି ମୋ ମାମାକୁ। ଆଉ ସରି ଗାଏ, ସେଇଟା ଘାଣ୍ଟ ନୁହଁ, ରାଇତା, ମୁଁ ଭୁଲ କହିଥିଲି। ତ ମାମା ଚାଲନ୍ତୁ, କେମିତି ବନଉଛି ରାଇତା ତ ଦେଖିବା ଆମେ। ତ ଏଠି ପଡ଼ି ସାରିଛି ତେଲ। କୋଉ ତେଲ? ରିଫାଇନ୍ ତେଲ। କମ୍ପାନୀ କ'ଣ? ଫ୍ରିଡମ୍। ତାପରେ ପଡ଼ିଲା ଜିରା। ଜିରା, ସୋରିଷ ଫୁଟଣ। ଆଚ୍ଛା। ଏଇଟା ନର୍ମାଲି ସମସ୍ତେ ଘରେ ଘରେ କରୁଥିବେ। ତ ମୁଁ ବି ଦୁଇ ପ୍ରକାରରେ ରାଇତା କରେ। ଆଜି ଏଇ ଏମିତି ପ୍ରକାରରେ ରାଇତାଟା କରିବି। ଶସ୍ତା ବମ୍ ଆମର ଫାଟୁଛି ଘରେ। ତ ରାଇତା କହିଲେ ଗୋଟେ କଥା ୱାର୍ଡ ମନେ ପଡ଼ିଯାଉଛି। ପିଆଜଟା ପକେଇଛୁ, ପିଆଜଟା ଟିକେ ନାଲି ହେବା ପାଇଁ ଛାଡ଼ିଦେବା। ପିଆଜ ଟିକେ ନାଲି ହେଇଗଲାଣି। ତାପରେ ପକେଇଦେବା ଆମେ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ପକେଇଲେ କ'ଣ ଟିକେ ଲାଲ ଆସିବ। ତାପରେ ଆମେ ପକେଇଦେବା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗକୁ ଟିକେ ଛାଡ଼ିଦେବା। ତା ସହିତ ଟିକେ ମିଶିକି ଭାଜି ହେବା ପାଇଁ ଟିକେ ଛାଡ଼ିଦେବା। ଆମର ଝୁଡ଼ୁଙ୍ଗ ଟିକେ ଠିକ୍ ମିଶି ଯାଇଛି, ତେଲରେ ଭାଜି ହେଇଯାଇଛି। ତାପରେ ଆମେ କାଟିଥିବା ଆଳୁ, ସାରୁ ପକେଇଦେବା। ପକେଇକି ତାକୁ ଘାଣ୍ଟି ଦେବା। ଆକୁ ବି କିଛି ସମୟ ତା ସାଙ୍ଗରେ ମିଶିବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଏଇ ପରିବା ଖାଏନି, ତ ଅଳ୍ପ ହେଇଛି, ଖାଲି ବାବା ମାମା ଖାଇବେ, ମୁଁ ଖାଏନି। ମୋ ଦ୍ୱାରା ଏଗୁରା ଗଳେଇ ବି ନାହିଁ। ଏଥିରେ ସବୁ ଯାକ ପକେଇ ଦେଇଛି, ମିଶି ଯାଇଛି। ଏବେ ତାକୁ ଟିକେ ଭାଜି ହେବା ପାଇଁ, ଭଲ କି ଟିକେ ତା ସହିତ ମିଶିକି ଭାଜି ହେବା ପାଇଁ ଆଉ ଟିକେ ଛାଡ଼ିଦେବା। ଯେହେତୁ ପରିବାଟା ଟିକେ ନରମି ଗଲେ ଟେଷ୍ଟଟା ଭଲ ଲାଗିବ। ଏଇଟା ଆମର ପରିବାଟା ମିଶିଗଲାଣି। ତାପରେ ଆମେ ଟିକେ ପକେଇଦେବା ପକେଇଦେବା ଜିରା ଗୁଣ୍ଡ, ଫୋନଟା ଟିକେ ଦୂରେଇକି ରଖ। ତାପରେ ଆମେ ପକେଇ ଯିବା ମସଲା, ବାଟି ରଖିଥିବା ମସଲା ଟିକେ ପକେଇଦେବା। କ'ଣ କ'ଣ ମିଶିକି ବଟା ହେଇଛି? ସୋରିଷ, ଲଙ୍କା, ରସୁଣ। ଏବେ ପକେଇଦେଲି ମସଲା। ତାକୁ ଟିକେ ଭଲ କି ଘାଣ୍ଟି ଦେବା, ଯେମିତି ମସଲାଟା ପରିବା ସହିତ ପୁରା ମିଶିଯିବ। ଭଲ ଟିକେ ଘାଣ୍ଟି ଦେବା। ଘାଣ୍ଟିକିନା ତାର ମସଲା ଧୋଇକି ଟିକେ ପାଣି ଦେଇ ଦେଇକି ତାକୁ ଆମେ ଭଲ କି ଘାଣ୍ଟି ଘୁଣ୍ଟିକି ତା ଦେହରେ ପକେଇଦେବା ସ୍ୱାଦ ଅନୁସାରେ ହଳଦୀ, ଲୁଣ। ସ୍ୱାଦ ଅନୁସାରେ। ତାକୁ ଟିକେ ଭଲ କି ଘାଣ୍ଟି ଦେବା, ମିଶେଇ ଦେବା। ତାକୁ ଟିକେ ଭଲ କି ଆମେ ଘାଣ୍ଟି ଘୁଣ୍ଟିକିନା ଆକୁ ମିଶେଇ ଦେବା। ମିଶେଇକି ଆମେ କ'ଣ କରିବା? ଆମେ ଗୋଟେ ପ୍ଲେଟ୍ ଘୁରେଇ ଦେବା। ଫୁଟୁଛି। ମୁଁ ଲେଫ୍ଟ ହ୍ୟାଣ୍ଡରେ କେମିତି କରିବି ଯେ, ଛାଡ଼। ବାଟିଥିଲି, ତା ଭିତରେ ଟିକେ ପାଣି ଦେଇକି ଆମେ ତାକୁ ପକେଇ ଦେଇକି ତାକୁ ଟିକେ ଭଲକି ଆମେ ମିଶେଇ ଦେବା। ମିଶେଇ ଦେଇକି ତାକୁ ଆମେ ଘୋରେଇ ଦେବା। ଘୋରେଇକି କିଛି ସମୟ ଛାଡ଼ିଦେବା। ଆମର ରେଡ଼ି ହେବ କଖାରୁ ଫୁଲର ପିଠା। ବେସନ ପଡ଼ିଲା। ବର୍ତ୍ତମାନ ଏଥିରେ ପଡ଼ିବ ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଏଥିରେ ଆମେ ହଳଦୀ ପକାଇବା। ପଡ଼ିଗଲା ହଳଦୀ। ବର୍ତ୍ତମାନ ପଡ଼ିଲା ଆମର ଲଙ୍କା ଗୁଣ୍ଡ। ମୋ ମାମା ହାତରେ ବନା ହୋଇଥିବା ଜିରା ଲଙ୍କା ଗୁଣ୍ଡ ବି ପକା ହେଲା, ଯାହାଦ୍ୱାରା ଟିକେ ଟେଷ୍ଟ ଲାଗିବ। ଏଇଠି ହେଇଗଲା। ବର୍ତ୍ତମାନ ଆମେ ତାକୁ ଟିକେ ଗୋଳେଇ ଦେବା। ପାଣି ଆଡ଼୍ କଲି ମୁଁ କିଛି। ତାକୁ ଆମେ ଗୋଳେଇବା। ତା ଭିତରେ ଆମର ଏଇଟା ଓପନ୍ ହେଲା। ଉଫ୍, ବଢ଼ିଆ ତ ହେଇଯାଇଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ପରିବାଟା ଟିକେ ଟିକେ ଦର ସିଝା ହେଇଗଲାଣି। ତା ଦେହରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଏମିତି ଗୋଳେଇ ଦେବା। ଆଚ୍ଛା ମାମା, ଏଥିରେ ତୁ ଯେଉଁ ମସଲା ଆଡ଼୍ କଲୁ, ସେଥିରେ କ'ଣ କ'ଣ ପକେଇଛୁ ତ କହିଲୁନି। କହିଲୁ ଟିକେ ଆଉ ଥରେ। ଆଗରେ କିଛି ନାହିଁ, ସାଦା ସୋରିଷ ଆଉ ଲଙ୍କା। ଆଧିରେ ସାଦା ମସଲା କିଛି ନାହିଁ, ମାତ୍ର ସୋରିଷ ଟିକେ ଆଉ ରସୁଣ, ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କା। ଗୋଟେ ଲଙ୍କା ଗୁଣ୍ଡ ମୁଁ ପକାଏ। ଲଙ୍କା ଗୋଟେ ପକେଇକି ଆକୁ ଖାଲି ବାଟିଛି। ତାପରେ ଆମେ ପାଣି ଦେଇଦେଲୁ। ଏବେ ଆମର ଯେହେତୁ ଶୁଖିଲା ଶୁଖିଲା ହେବ, ପରିବା ଟିକେ ଦର ଦର ସିଝା ଅଛି, ତ ଆଧିରେ ଏତିକି ପାଣି ଆମେ ଦେଇକି ଆକୁ ଗ୍ୟାସ୍ ଟିକେ କମେଇ ଦେଇକି ଆକୁ ଘୋଡ଼େଇ ଦେବା। ତା ଭିତରେ ସେ ହବା ଭିତରେ ଆମେ ୟାକୁ ଗୋଳେଇକି ପିଠା ପ୍ରସ୍ତୁତ କରିବା। ହେଇଗଲା। ଏଇ ଯେଉଁ ଦେଖୁଛନ୍ତି ତିନୋଟି ପିଠା, ଇଏ କିଣା ପିଠା ଆଦୌ ବି ନୁହଁ। ଆମ ଛାତ ଉପରେ ହେଇଥିବା ପୁରା ଫ୍ରେଶ୍ ଗଛରୁ ହିଁ ତୋଳା ହେଇକି ଆସିଥିବା ଇଏ କଖାରୁ ପିଠା। କାଳିଆ କାଳିଆ ତାୱାରେ ଗୋରା ଟିକେ କରିବା ପାଇଁ ତେଲ ପଡ଼ିଗଲା। ଗୋରା ତ ହବନି, କିନ୍ତୁ ତାକୁ ଟିକେ ମାମା ଆମର ଘାଣ୍ଟି ପକେଇଲେ ତେଲଟାକୁ, ସେ ପିଠାଟା ଟିକେ ଆମର ସୁନ୍ଦରିଆ ହବ ସେଥିପାଇଁ। ତ ଏଠି ଆମର ପିଠା ରେଡ଼ି। ପଡ଼ିବ ଅବିକା କାଳିଆ ତାୱାରେ। ପଡ଼ିଗଲା। ତାୱା ଗୁଡ଼ାକ କ'ଣ ଗୋରା? ଅମଲେଟ୍ ଭଳିଆ ଦେଖାଯାଉଛି। ପିଠା ଆମର ମୋ ଦ୍ୱାରା ତ ଗୋଲ ହେଲାନି, କିନ୍ତୁ ଯାହା ବି ତ ହେଲା ରେଡ଼ି, ଆଉ ସେ ତ ହେଇଗଲାଣି। ଆଉ ଏବେ ଓଲଟେଇ ଦବା। ଦେଖନ୍ତୁ, ସୁନ୍ଦରିଆ ହେଇଛି, ସୁନ୍ଦରିଆ। ହି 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 ହି। ବର୍ତ୍ତମାନ ଆମେ କାକୁଡ଼ି, ବିଲାତି ଆଉ କଞ୍ଚା ଲଙ୍କା ନେଇସାରିଛେ ସାଲାଡ଼ କରିବା ପାଇଁ। ତ ଚାଲନ୍ତୁ, ମୁଁ ମ୍ୟାଜିକରେ କାଟୁଛି। କଟିଗଲା କାକୁଡ଼ି। ଏବେ ଆ ପାଳି। ଏବେ ଆମେ କଭର ଖୋଲିଦବା। ହେଇଗଲା ଆମ ରାଇତା। ପରିବା ବି ସିଝି ଯାଇଛି, ସବୁ ଭଲ ଭାବେ ହେଇଯାଇଛି। କଲର୍ ବି ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି। ମୁଁ ତ ଜାଣିଛି ସୁନ୍ଦର ହିଁ ହେଇଥିବ। ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଜଣେଇବି ଟେଷ୍ଟଟା କେମିତି ହେଇଛି। ବିଲାତି ବି ଆମର ହେଇଗଲା ମର୍ଡ଼ର। ଲଙ୍କା, ଲେମ୍ବୁ ବି ରେଡ଼ି। ଅବିକା ଚାଲନ୍ତୁ ତାକୁ ବନେଇବା। ଓ, ସବୁ ମିଶେଇ ଦେଇଛି ଏଥିରେ। ଦେନ୍ ଆମେ ଏଥିରେ ଲେମ୍ବୁ ଚୁପୁଡ଼ିବା। ଲେମ୍ବୁ ଚୁପୁଡ଼ି ଦେଇଛି। ତାକୁ ବର୍ତ୍ତମାନ ଗୋଳେଇ ଦବା, ଘାଣ୍ଟି ପକେଇବା। ଆମର ସାଲାଡ଼ ରେଡ଼ି ବିନା ଦହିରେ। ଦହି ମୋତେ ଏତେ ବି ପସନ୍ଦ ନୁହଁ, ତ ଆଡ଼୍ କରିନି ମୁଁ ଦହି। ତ ହେଇଯାଇଛି ରେଡ଼ି। ଆମେ ଏଥିରେ ଟିକେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଦେନ୍ ତାକୁ ଆମେ ଗୋଳେଇ ଦେଇଛି ମୁଁ। ତାପରେ ଆମର ରେଡ଼ି ହେଇଯାଇଛି ସାଲାଡ଼। କିଏ ଖାଇବ ଆସ। ଆଉ ତାପରେ ଆମର ରାଇତା ବି ରେଡ଼ି ହେଇଯାଇଛି, କଖାରୁ ଫୁଲ ପିଠା ବି ରେଡ଼ି ହେଇସାରିଛି। ଏଠି ଆମର ପିଠା ବି ରେଡ଼ି ଆଉ ଏଠି ରାଇତା ବି ରେଡ଼ି। ତ ଖାଇଲା ବେଳେ ଆପଣଙ୍କୁ ଜଣେଇବି କେଉଁଟା କେମିତି ଲାଗୁଛି। ଆସିଲା ଖାଇବା ପାଇଁ କି ଏଠି ଭାତ, ଡାଲି, ସାଲେଡ଼ ଆଉ ରାଇତା, କଖାରୁ ଫୁଲ ପିଠା, ବଡ଼ି ଚୁରା ଆଉ ସେଉ। ତ ଖାଇବି ବର୍ତ୍ତମାନ, ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ଯେହେତୁ ମୁଁ ରାଇତା ଖାଏନି, ସେଥିପାଇଁ କି ମଦର ଇଣ୍ଡିଆ ମୋତେ ଖୁଆଇ ଦେବେ। ଏଇଠି ମୁଁ ଖାଇବି, ଦେଖୁଆ। ସବୁଦିନ ତ ଭଲ ବନାଏ, ବହୁତ ବି ବଢ଼ିଆ ଲାଗୁଛି। ଏଇ ହାତରେ ବନା ହେଇଛି, ଏଇ ହାତରେ। ଆପଣ ବି ଖାଇଦିଅନ୍ତୁ। ହଉ, ମୁଁ ଖାଇସାରେ, ତାପରେ କଥା ହେଉଛି। ତ ମୁଁ ଖାଇକି ଦିନରେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ମୁଁ ଟିଭି ଦେଖୁଥିଲି ଆଉ ଟିଭି ଦେଖୁ ଦେଖୁ ଟାଇମ୍ ହେଇଗଲାଣି 10ଟା। ତା ଭିତରେ ମୁଁ ରାତିରେ ବି ଖାଇବା ସାରି ସାରିଛି। ତ ଚାଲନ୍ତୁ ଛାତକୁ ଯିବା, ଟିକେ ବୁଲିବା। ମାମା ତ ପଳେଇଲାଣି ଛାତକୁ ବୁଲିବା ପାଇଁ, ତ ମୁଁ ଏବେ ଯିବି ଉପରେ ବୁଲିବା ପାଇଁକି। ତ ଉପରେ କିଛି ଭିଡ଼ିଓ କରିଦେବା ଛାତ ଉପରେ ବୁଲିଲା ବେଳେ, ତାପରେ ମୁଁ ତଳକୁ ଆସି ଶୋଇପଡ଼ିବି। ଆଉ କାଲି ଗୋଟେ ସରପ୍ରାଇଜ୍ ପ୍ଲାନ୍ ଅଛି, ଗୋଟେ ଜାଗାକୁ ଯିବାର ଅଛି। ତ ନେକ୍ସଟ ଭ୍ଲଗ୍ରେ, ମାନେ ଆସନ୍ତା କାଲିର ଭ୍ଲଗ୍ରେ ଆପଣ ଦେଖିବେ କାଲି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ। ତ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା, ଟିକେ ବୁଲିକି ଆସିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ଛାତ ଉପରେ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ବସିଛି, ପବନ ବଢ଼ିଆ ଦେଉଛି। ତ ଏଠି ମୁଁ ବସିଛି, କିଛି ଟାଇମ୍ ପରେ ଯାଇକି ଶୋଇବି। ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and comment କରିକି ଜଣେଇବେ। ଆଉ ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଆସନ୍ତାକାଲିର ଭ୍ଲଗ୍ ପାଇଁ ୱେଟ୍ କରିଥିବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।